गरीब कल्याण समावेश रे जोगो देबा पई जाउछंती केंद्रमंत्री धर्मेंद्र प्रधान ढेंकानाल कंकड़ाहाड़ दल पक्षर अनुषित बैठक रे जोगो देबा पई जाउछंती केंद्रमंत्री एहा परे कम्युनिटी रेडियो रो मध्य शुभ उद्घाटन करिवे केंद्रमंत्री धर्मेंद्र प्रधान तेबे जहार सीधा सलोक दृश्य आपण माने देखि पारुछंती साथरे मध्य तांकर सहसह समर्थक माने रहिछंती तेरे गरीब कल्याण समावेश रे जोगो देबा पई जाउछंती केंद्रमंत्री धर्मेंद्र प्रधान जहार सीधा सलोक दृश्य आपण माने देखि पारुछंती ढेंकानाल कंकड़ाहाड़ रे दल पक्षर अनुषित बैठक रे जोगो देबा पई जाउछंती केंद्रमंत्री आज अनेक गुड़िए कार्यक्रम शुभ उद्घाटन करिवे मध्य केंद्रमंत्री जहार सीधा सलोक दृश्य आपण माने देखि पारुछंती वर्तमान केंद्रमंत्री धर्मेंद्र प्रधान जाउछंती एवं ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ସମର୍ଥକମାନେ ରହିଛନ୍ତି ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ତେବେ ଆଜି ସନ୍ଧ୍ୟାରେ ମଧ୍ୟ ସାରଙ୍ଗଧର ଦାସ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଆଜିଠାରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଗରିବ କଲ୍ୟାଣ ସମାବେଶ ବରଗଡ଼ର ବିପିସିଏଲ୍ ବାୟୋ ଇଥାଇନାଲ ରିଫାଇନାରୀ ପରିଦର୍ଶନ ମଧ୍ୟ କରିବେ କେନ୍ଦ୍ରମନ୍ତ୍ରୀ ବଲାଙ୍ଗୀରରେ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ସହିତ ଭୁବନେଶ୍ୱରରେ ଜନଜାତୀୟ ଖେଳ ମହୋତ୍ସବରେ ମଧ୍ୟ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ତେବେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବା ପାଇଁ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ କଙ୍କଡ଼ାହାଡ଼ରେ ଦଳ ପକ୍ଷରୁ ଅନୁଷ୍ଠିତ ବୈଠକରେ ସେ ଯୋଗଦେବା ପାଇଁ ଯାଉଛନ୍ତି ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ତେବେ ସମର୍ଥନ କରୁଥିବା ଶହ ଶହ ମହିଳା ମଧ୍ୟ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ମହିଳାମାନଙ୍କର ଏବଂ ସାଙ୍ଗରେ ସେମାନେ ଗିନି ବଜାଇବା ସହିତ ଢୋଲ ବି ବଜାଉଛନ୍ତି ତାଙ୍କୁ ଜୋରସୋରରେ ସେଠାରେ ସ୍ୱାଗତ କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମର୍ଥନ କରୁଥିବା ସମର୍ଥକମାନେ ମଧ୍ୟ ସାଥିରେ ରହିଛନ୍ତି ତେବେ ଆଜି ଏହି ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବା ପାଇଁ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ବର୍ତ୍ତମାନ ନିଜେ ସଭାସ୍ଥଳକୁ ଚାଲି ଚାଲି ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ନିଜେ ସଭାସ୍ଥଳ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଠାରେ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ସ୍ୱାଗତ ମଧ୍ୟ କରିଛନ୍ତି ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଶହ ଶହ ସମର୍ଥକମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିଛନ୍ତି ଏବଂ ସଭାସ୍ଥଳ ପର୍ଯ୍ୟନ୍ତ ନିଜେ ଚାଲି ଚାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି ଆଜି ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବା ପାଇଁ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ କଙ୍କଡ଼ାହାଡ଼ରେ ଦଳ ପକ୍ଷରୁ ଅନୁଷ୍ଠିତ ବୈଠକରେ ସେ ଯୋଗ ଦେବା ପାଇଁ ଆସିଛନ୍ତି ଏହାପରେ କମ୍ୟୁନିଟି ରେଡିଓର ମଧ୍ୟ ଶୁଭ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ